ନମସ୍ତେ ଭାଇ ଭଉଣୀମାନଙ୍କୁ, ପୁଣି ମାତୃଭାଷା ଶ୍ରେଣୀକୁ ସ୍ୱାଗତ। ଭାଇ ଭଉଣୀମାନେ, ଆମେ ପଢ଼ିଥିଲେ, ଜାଣିଛେ ମଧ୍ୟ, ଦ୍ୱିତୀୟ ପାଠର ନାମ କ'ଣ? ମୁଁ ପ୍ରଥମେ ତମକୁ ମନେ ପକେଇ ଦେଉଛି ବହିର ନାମ। ପ୍ରଥମେ ସମସ୍ତେ ମନେ ରଖିବା, ସମସ୍ତେ ପ୍ରାୟତଃ ଭୁଲି ଯାଉଛ। କ'ଣ ବହିର ନାମ? ସାହିତ୍ୟ କୁସୁମ। ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ନାମ ହେଲା ସାହିତ୍ୟ କୁସୁମ। ଆମର ଦ୍ୱିତୀୟ ନମ୍ବର, ଦ୍ୱିତୀୟ ପାଠଟି ହେଲା ଉପଯୁକ୍ତ ବେଶ ପକାଇ ଆସ। ତାର ଲେଖକ କିଏ? ଶ୍ରୀ ମନୋଜ ଦାସ। ସେ କେବେ ଜନ୍ମଗ୍ରହଣ କରିଥିଲେ? ସେ 1934 ମସିହା ଫେବୃଆରୀ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆଉ ସିଏ କଣ ପୁରସ୍କାର ପାଇଥିଲେ? ସାହିତ୍ୟ ଏକାଡେମୀ ପୁରସ୍କାର। କୋଉଥିପାଇଁ ପାଇଥିଲେ ନା, ସେ ତାଙ୍କର ବିଭିନ୍ନ ପ୍ରକାର କୃତିତ୍ୱ, ତାଙ୍କ ଦ୍ୱାରା ରଚିତ ଅନେକ ଗଳ୍ପ, କାହାଣୀ, କବିତା, ଏସବୁ ପାଇଁ ସେ ସାହିତ୍ୟ ଏକାଡେମୀ, ଗୋଟେ ପୁରସ୍କାର ନାମ ହଉଛି ସାହିତ୍ୟ ଏକାଡେମୀ, ସେ ପୁରସ୍କାର ପାଇଥିଲେ। ମୁଁ ତୁମମାନଙ୍କୁ ଆଗରୁ କହିଛି କଣ କଣ କୃତିତ୍ୱ ଗୁଡାକ: ଉଦୟଭାନୁ, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଦୂର ଦୂରାନ୍ତର, ଆଉ କଣ ଅଛି, ମନୋଜ ପଞ୍ଚବିଂଶତି, ଅବଲୋକର କାହାଣୀ, ଏମିତି ଅନେକ କିଛି ତାଙ୍କର କୃତିତ୍ୱ ସବୁ ରହିଛି। ତେଣୁ ରାଜାଙ୍କ ବିଷୟରେ ସେ ଆମକୁ ସୂଚେଇ ଦେବାକୁ ଚାହୁଁଛନ୍ତି କଣ? ଲେଖକ କହିବାକୁ ଚାହୁଁଛନ୍ତି ଯେ ମଣିଷ ବା ମନୁଷ୍ୟ, ଆମେ ସବୁବେଳେ ଚିନ୍ତା କରୁ କଣ? ଉପଯୁକ୍ତ ବେଶ। ଭୋଜି ଗଲେ କଣ ପୋଷାକ ପିନ୍ଧିବୁ? ଯଦି କୌଣସି ଦୁଃଖ ଘଟଣା କାହାର ପଡିଲା, କାହା ଘରକୁ ଯିବା, କଣ ପୋଷାକ ପିନ୍ଧିବୁ? ଆମେ ଯଦି ବଜାର ଯିବା, ମାର୍କେଟ ଯାଉଛେ ବୁଲିବା ପାଇଁ, କଣ ପୋଷାକ ପିନ୍ଧିବୁ? ଏଇ ସବୁ ଆମର ଚିନ୍ତାଧାରା। କିନ୍ତୁ ପ୍ରକୃତରେ ମନୁଷ୍ୟର ଉପଯୁକ୍ତ ବେଶ କଣ ହବା ଦରକାର, ଆମକୁ ଏଇ ପାଠଟି ମାଧ୍ୟମରେ ସେ ଆମକୁ ସୂଚେଇ ଦେବାକୁ ଚାହୁଁଛନ୍ତି, ଜଣେଇ ଦେବାକୁ ଚାହୁଁଛନ୍ତି। ଯୋଉମାନଙ୍କୁ କାହାଣୀଟି କହିଛି, ଅଧା କହିଥିଲି ଯେ ଜଣେ, ପୁଣି ତମକୁ କହିଦଉଛି କଣ ନା, ଜଣେ ରାଜା ଥିଲେ। ସେ ରାଜା ଗୋଟିଏ ରାଜ୍ୟ ଜୟ କଲେ। କଣ କରୁଥିଲେ? ବଡ ହୀରା ଖଣ୍ଡେ ସେ ପୋଷାକରେ ଲଗାଉଥିଲେ। ଏମିତି ଚାରି ଛଅଟି ରାଜ୍ୟ ଜୟ କରି ସେ ନିଜ ରାଜ୍ୟକୁ ଫେରୁଥିଲେ। ଥରେ ସନ୍ଧ୍ୟା ହୋଇଯାଇଛି, ଗୋଟେ ପାହାଡର ପାଦଦେଶରେ ଶିବିର ପକାଇ ସେ ରହିଥିଲେ। ସେଇ ପାହାଡର ପାଦଦେଶରେ ଶିବିର ପକାଇ ସେ ରହିଛନ୍ତି। ତାଙ୍କୁ ରାତ୍ରିରେ ନିଦ ହୋଇନାହିଁ। ଆଉ ସେ କଣ କରିଛନ୍ତି? ତାଙ୍କର ଶିବିର ବାହାରେ ପଦଚାରଣା କରୁଛନ୍ତି। ସେଇ ସମୟରେ ଯୋଉ ପାହାଡର ପାଦଦେଶରେ, ପାହାଡର ତଳେ ସେ ରହିଥିଲେ ଶିବିର ପକାଇ, ସେ ପାହାଡ ଉପରେ ଗୋଟେ ସୁନ୍ଦର ନୀଳାଭ ଆଲୋକ ଦେଖିଛନ୍ତି। ମୁଁ ଆଗରୁ କହିଛି ତମମାନଙ୍କୁ ସମସ୍ତେ। ନୀଳାଭ ଆଲୋକ ଦେଖିଛନ୍ତି। ସେ ଆଲୋକ ଦେଖି ଚକିତ ହେଇଛନ୍ତି, ଆଶ୍ଚର୍ଯ୍ୟ, ଛାନିଆ ହେଇଛନ୍ତି। ତାପରେ ଇଏ ବୋପା, କି ଲାଇଟ୍ ର ବାପା, ଇଏ କି ଆଲୋକ! ଏମିତି ପୁରା ତାଟ କାଢି ଯାଇଛନ୍ତି, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସଙ୍ଗେ ସଙ୍ଗେ ମନ୍ତ୍ରୀକୁ ଉଠେଇଛନ୍ତି। ଆଉ ମନ୍ତ୍ରୀ ମହାଶୟ ଆସି ସେ ଆଲୋକକୁ ଦେଖି କଣ କହିଲେ? ଇଏ ତ ସାଧାରଣ ଆଲୋକ, ଇଏ କଣ ଆଲୋକ? ଶୁଖିଲା କାଠପତ୍ର ଜାଳି ବସିଥିବା ଆଲୋକ ସେ କହିଥିଲେ। ଶୁଖିଲା କାଠପତ୍ର ଜାଳି ସେଇ ନିଆଁର ଆଲୋକକୁ ସେ କହିଥିଲେ। କାହିଁକି? ଶୀତ ରାତି, ସେ ଉପରେ ଜଣେ ସନ୍ନ୍ୟାସୀ ରହୁଛନ୍ତି, ସିଏ ନିଶ୍ଚୟ ଏଇ ଶୁଖିଲା କାଠପତ୍ର ଜାଳି ସେ ବସିଛନ୍ତି। କିନ୍ତୁ ସେଇ ଆଲୋକର ଯୋଉ ବିଶେଷ ଗୁଣ ଥିଲା, ସିଏ ଏକ ଅସାଧାରଣ ଆଲୋକ ଥିଲା। ରାଜା ଏଇଟା ନିଜେ ଅନୁଭବ କରିପାରୁଥିଲେ, କିନ୍ତୁ ମନ୍ତ୍ରୀ ମହାଶୟ ଜାଣିପାରିନଥିଲେ। ତେଣୁ ରାଜା କଣ ମନ୍ତ୍ରୀଙ୍କୁ ପଠେଇଦେଲେ ଯେ ତମେ ଶୋଇବ ଯାଅ। ସକାଳ ପାଇଛି, ରାଜାଙ୍କୁ ଆଉ ନିଦ ହୋଇନି। କେମିତି ସେ ଯାଇ କାହା ସହିତ ମିଶିବେ? ସନ୍ନ୍ୟାସୀଙ୍କ ସହିତ ମିଶିବେ, ସେଇ ଚିନ୍ତାଧାରା ତାଙ୍କ ମନରେ ଥିଲା। ଆଉ ସକାଳୁ ଦୂତକୁ ଖବର ଦେଲେ। ଦୂତ ହାତରେ କହିଲେ, ଯାଅ, ସନ୍ନ୍ୟାସୀଙ୍କୁ ଅନୁମତି ତାଙ୍କର ମାଗି ଆସ। ଦୂତ ଯାଇଛି, ସନ୍ନ୍ୟାସୀଙ୍କୁ କହିଛି। ଦୂତ ପୁଣି ଆସି ରାଜାଙ୍କୁ କଣ ଖବର ଦେଇଛି ନା, ସନ୍ନ୍ୟାସୀ କହିଲେ ଉପଯୁକ୍ତ ବେଶ ପକେଇ ଆସ। ମୁଁ କହିଥିଲି ଆଗରୁ, ସମସ୍ତଙ୍କର ମନେ ଥିବ। ତାପରେ କଣ ହେଇଛି? ରାଜା ବହୁତ ଖୁସିରେ ରତ୍ନ ଖଚିତ, ହୀରା ନୀଳା ମୋତି ମାଣିକ ସବୁ ଖଚିତ ସେଇ ପୋଷାକ, ରାଜକୀୟ ପୋଷାକ ପରିଧାନ କରି ପାହାଡ ଚଢିଛନ୍ତି। ପାହାଡ ଚଢିବା ସମୟରେ କଣ ହେଇଛି? ଗୋଟିଏ ଚେଲା, ଅଧା ପାହାଡ ଚଢିଛନ୍ତି, ଗୋଟିଏ ଚେଲା ଆସି କହିଲା ସନ୍ନ୍ୟାସୀଙ୍କର, ମହାରାଜ, ସାଧୁ କହିଲେ ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜା କଣ କଲେ? ଫେରି ଆସିଲେ। ଆସି କଣ କଲେ? ଭାବିଲେ ସେ ତ ଜଣେ ସାଧୁ। ତେଣୁ ସେ ଚିନ୍ତା କରି କଣ କଲେ? ସାଧାରଣ ନାଗରିକର ପୋଷାକ। କଣ ସାଧାରଣ ନାଗରିକ? ଗୋଟେ ସାଧା ଧୋତି ଆଉ ଖଣ୍ଡିଏ ସାର୍ଟ ରାଜା ପିନ୍ଧି ଚଢିଲେ କଣ? ପର୍ବତ। ସେଇ ପୁଣି ଅଧା ଚଢିଛନ୍ତି, ସେ ଗୋଟିଏ ନିର୍ଦ୍ଦେଶ କଣ ନା, ତାଙ୍କର ଦୁଇ ନମ୍ବର ଚେଲାଟି ଆସି, ଦ୍ୱିତୀୟ ଚେଲାଟି ଆସି କହିଲା ଯେ ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜା ଭାବିଲେ ଉପଯୁକ୍ତ ବେଶ କଣ ହୋଇପାରେ? ଚିନ୍ତା କରି ପୁଣି ସେ ଫେରି ଆସିଛନ୍ତି। ଆଉ ଶିବିର ଭିତରେ ଯେ ବସି ଚିନ୍ତା କରି ଭାବିଛନ୍ତି, ଓହୋ, ସେ ତ ସାଧୁ, ତାହେଲେ ସେ ନିଶ୍ଚୟ ସାଧୁଙ୍କ ପୋଷାକକୁ କହୁଥିବେ ଉପଯୁକ୍ତ ପୋଷାକ। ତେଣୁ ସେ କଣ କଲେ? ସାଧୁଙ୍କ ପୋଷାକ ତାଙ୍କ ପାଖରେ ନାହିଁ। ସେ କଣ କଲେ? ସନ୍ନ୍ୟାସୀର ପୋଷାକ ଗୋଟେ ଯୋଗାଡ଼ କଲେ। ସନ୍ନ୍ୟାସୀ କୋଉ ରଙ୍ଗର ପୋଷାକ ପିନ୍ଧୁଛନ୍ତି? ଗେରୁଆ ରଙ୍ଗର ପୋଷାକ ପିନ୍ଧୁଛନ୍ତି। ଏମିତି ଗେରୁଆ ରଙ୍ଗର, ୟେଲୋ ରଙ୍ଗର, ହଳଦିଆ ରଙ୍ଗର ପିନ୍ଧୁଛନ୍ତି। ସେ କଣ କଲେ? ଏସବୁ ଯୋଗାଡ଼ କରି ସିଏ ବାହାରିଲେ ପୁଣି ପାହାଡ ଚଢିବା ପାଇଁ। ଯେମିତି ପାହାଡ ଚଢିଛନ୍ତି, କଣ ହେଇଛି ନା, ରାଜା ସାଧାରଣ ନାଗରିକର ପୋଷାକ ପିନ୍ଧି ଗଲେ, ଫେରି ଆସିଲେ। ପୁଣି ସାଧୁର ପୋଷାକ ପିନ୍ଧି ଗଲେ। ପୁଣି ସେଇ ଗୋଟିଏ ନିର୍ଦ୍ଦେଶ ପାଇଲେ। କଣ? 3 ନମ୍ବର ଚେଲା ବା ତୃତୀୟ ଚେଲାଟା ସେ କହିଲା ଯେ ମହାଶୟ, ମହାରାଜ, ସନ୍ନ୍ୟାସୀ ଆପଣଙ୍କୁ ଦୂରରୁ ଦେଖିପାରୁଛନ୍ତି, ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜା ସେତେବେଳେ କଣ ହେଲେ? ନିରାଶ ହୋଇଗଲେ, ହତାଶ ହୋଇଗଲେ, ଭାଙ୍ଗି ପଡିଲେ ଦୁଃଖରେ। କାହିଁକି ନା ବାରମ୍ବାର ପାହାଡ, ସେ ଜଣେ ରାଜା, ଏତେ କ୍ଷମତାଶାଳୀ ବଳଶାଳୀ ରାଜା, ତଥାପି ସେ ପାହାଡ ଚଢିବା ଅଧା ହେଇଛି ନା ନେଇ ଏଇ ପ୍ରକାର ନିର୍ଦ୍ଦେଶ ପାଇ ନିଜକୁ ନିଜେ ସେ ଭାଙ୍ଗି ପଡିଲେ। ବହୁତ ମନ ଦୁଃଖ ହେଇଗଲା, ମନରେ ବହୁତ କୋହଜାତ ହେଲା। କଣ? ତାଙ୍କ ମନରେ ଦୁଃଖ, ତାଙ୍କ ମନରେ କାନ୍ଦ ତାଙ୍କର ଆସିଲା। ତାଙ୍କ ମନେ ମନେ କାନ୍ଦୁଥିଲେ ସେ, କିନ୍ତୁ କିଛି କହିପାରୁନି, ଯେହେତୁ ସେ ରାଜା ଥିଲେ। ନିଜ କୋହକୁ ଚାପି, ଲୁହକୁ, ଅଶ୍ରୁକୁ ଚାପି ସେ ଆସିଥିଲେ ନିଜ ଶିବିର ଭିତରକୁ। ଆସିବା ସମୟରେ ସେଠି ମନ୍ତ୍ରୀ ତାଙ୍କୁ ରାସ୍ତାରେ ପଚାରିଲେ, ମହାରାଜ, କଣ ହେଲା? କାହିଁକି ନିରାଶ ଦେଖାଯାଉଛନ୍ତି? ନା, ସେ କହିଲେ, ନା, ଏଥର ମଧ୍ୟ ସନ୍ନ୍ୟାସୀ ମୋ ସହିତ ସାକ୍ଷାତ କଲେ ନାହିଁ। ମନ୍ତ୍ରୀ ମହାଶୟ ରାଗିଗଲେ, ଆଁ, ଏତେ ଉଦ୍ଧତ, ଏତେ ଦୁଷ୍ଟ ପ୍ରକୃତିର ସେ ସନ୍ନ୍ୟାସୀ! ଏବେ ମତେ ଆଦେଶ ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ, ମୁଁ ସଙ୍ଗେ ସଙ୍ଗେ ଯାଇ ସେ ସନ୍ନ୍ୟାସୀକୁ, ଉଦା ସନ୍ନ୍ୟାସୀକୁ ଆଣି ଆପଣଙ୍କ ପାଖରେ ପହଞ୍ଚାଇ ଦେବି। ରାଜା କହିଲେ, ନା ମନ୍ତ୍ରୀ, ସେମିତି କର ନା, ମୁଁ ଜାଣିଛି ତମ ପାଖରେ ବହୁତ ବଳ ଅଛି। ତମେ କେତେ ରାଜା ମହାରାଜାଙ୍କର ମୁଣ୍ଡ କାଟ କରି ମୋ ପାଦ ତଳେ ଲୋଟେଇ ଦେଇଛ, ଗଡେଇ ଦେଇଛ। ଜଣେ ନିର୍ବାକ, ନିରସ୍ତ୍ର। ନିର୍ବାକ ଅର୍ଥ ଯେ ଶାନ୍ତ ସରଳ। ନିର୍ବାକ, ନିରସ୍ତ୍ର। ନିରସ୍ତ୍ର ଅର୍ଥ କଣ? ଯାହା ପାଖରେ କୌଣସି ଅସ୍ତ୍ର ନଥାଏ। ସାଧୁମାନେ ନିରାଡମ୍ବର ଜୀବନ ଯାପନ କରନ୍ତି। ସେମାନଙ୍କ ହିଂସା, ସ୍ୱାର୍ଥପର ମନୋଭାବ ନଥାଏ। ଅହିଂସା ଭାବରେ ସେମାନେ ନିଜର ଜୀବନକୁ ଅତିବାହିତ କରନ୍ତି। ତାଙ୍କୁ ଧରି ଆଣିବା କିଛି ବାହାଦୁରୀ ନୁହେଁ, ବଡ କଥା ନୁହେଁ ବୋଲି ସେ କହିଛନ୍ତି। ରାଜା କହି ନିଜ ତମ୍ବୁ ଭିତରକୁ ବା ଶିବିର ଭିତରକୁ ଚାଲି ଯାଇଛନ୍ତି। ଆଉ ସେଠି କଣ କରିଛନ୍ତି? ଯେହେତୁ ସେ ରାଜା ନିଜ ଯୋଉ କୋହଟାକୁ ଚାପି ରଖିଥିଲେ, ଦବେଇ ରଖିଥିଲେ ଅନ୍ତର ମଧ୍ୟରେ, ସିଏ ଆଉ ରଖିପାରିନାହାନ୍ତି। ଏକାକି ନିଜକୁ କରିଦେଇଛନ୍ତି। ଏକା ପାଇବା ଫଳରେ ସେ ପୁରା ଆଖିରୁ ଅଶ୍ରୁ ବିସର୍ଜନ ହଉଛି, ବୋହି ଯାଉଛି। ଲୁହ, ଅଶ୍ରୁ ମାନେ ଲୁହ, ଲୁହ ପୁରା ଧାର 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 ହୋଇ ବହି ପଡୁଛି। ସେ ସମୟରେ ସେ କଣ ଭାବୁଛନ୍ତି? ଆରେ, ମୁଁ କେଡେ ମୂର୍ଖ ଥିଲି। ମୁଁ ଭାବୁଥିଲି ମୋ ପାଖରେ ଏତେ ଧନ, ଏତେ ରାଜ୍ୟ, ଏତେ ମୁଁ ବଳଶାଳୀ, ଏତେ ସୈନ୍ୟ ସାମନ୍ତ, ମୁଁ ସନ୍ନ୍ୟାସୀ ମିଶେଇ ପାରିବରେ, କିନ୍ତୁ ତାହା ମୁଁ ହେଇପାରିଲିନି। ମୁଁ କେଡେ ଅଯୋଗ୍ୟ ନାହିଁ, ମୁଁ ସନ୍ନ୍ୟାସୀ ସହିତ ମିଶି ପାରିଲି ନାହିଁ। ଏଇ କଥା ସବୁ ଚିନ୍ତା କରୁଛନ୍ତି, ମୁଣ୍ଡ ତଳକୁ କରି ସେ କାନ୍ଦୁଛନ୍ତି। ସେ ସମୟରେ ଏକ ଅପୂର୍ବ କଣ୍ଠସ୍ୱର ସେ ଶୁଣିବାକୁ ପାଇଲେ, ପୁଅ, ତୁମେ ଏ ବିଷୟରେ କେତେ ସୁନ୍ଦର ଦିଶୁଛ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କିଏ, କାହାର ଏତେ ସୁନ୍ଦର କଣ୍ଠସ୍ୱର? ପଛକୁ ବୁଲି ଦେଖିଲେ, ଚାହିଁଲା ବେଳକୁ ଯୋଉ ସନ୍ନ୍ୟାସୀକୁ ସେ ମିଶିବା ପାଇଁ ବାରମ୍ବାର ବାରମ୍ବାର ପାହାଡ ଚଢୁଥିଲେ, ତଥାପି ମିଶି ପାରୁନଥିଲେ, ସେଇ ସନ୍ନ୍ୟାସୀ ସ୍ୱୟଂ ନିଜେ ଆସି ତାଙ୍କ ଶିବିର ପାଖରେ ପହଞ୍ଚିଛନ୍ତି, ତାଙ୍କ ପାଖରେ ଉପସ୍ଥିତ ରହିଛନ୍ତି। ରାଜା ଉଠି ପଡି ସଙ୍ଗେ ସଙ୍ଗେ ସନ୍ନ୍ୟାସୀଙ୍କ ପାଦତଳେ ଲୋଟି ପଡିଲେ। ସେଠୁ ସନ୍ନ୍ୟାସୀ ତାଙ୍କୁ ଉଠାଇଛନ୍ତି ଆଉ ଏମିତି କୁଣ୍ଢେଇ ପକେଇଛନ୍ତି, ଜାବୁଡ଼ିକି ଧରି ପକେଇଛନ୍ତି। କଣ କହିଛନ୍ତି ଯେ ବତ୍ସ, ତୁମେ ଯାହା କରୁଥିଲ ତାହା ଥିଲା ଅଜ୍ଞାନ ପ୍ରସୂତ। ଅଜ୍ଞାନ ପ୍ରସୂତ ମାନେ କଣ? ନ ଜାଣିକି ଭୁଲ କରିବା। ଯେମିତି ତମେ କିଛି ଭୁଲ କରିଦେଲ, ମାମି ମାନେ କହୁଛନ୍ତି, ହଉ ମ, ନ ଜାଣିକି ତ ଭୁଲ ହେଇଗଲା, ଆଉ ଛାଡ। ଏଇଟା ହେଲା ଅଜ୍ଞାନ ପ୍ରସୂତ। ପ୍ରସୂତ ଅର୍ଥ ହେଲା ଜନ୍ମ, ସୃଷ୍ଟି, ପ୍ରସୂତ। ଅଜ୍ଞାନ ମାନେ ଯାହା ଆମେ ଜାଣିନୁ, ଅଜାଣିତ ଭାବେ ଆମେ କରୁଛେ। ଠିକ ସେମିତି ରାଜା ପ୍ରକୃତରେ ବେଶ କଣ ହବା ଦରକାର ରାଜା ଜାଣିପାରୁନଥିଲେ। ଅହଂ ମନୋଭାବ ତାଙ୍କ ମନରେ ଥିଲା। ସନ୍ନ୍ୟାସୀ ତାଙ୍କୁ ବୁଝେଇ ଦେଇଛନ୍ତି। କହିଛନ୍ତି କଣ ଯେ ବତ୍ସ, ତୁମେ ଯାହା କରୁଥିଲ ତାହା ଥିଲା ତୁମର ଅଜ୍ଞାନ ପ୍ରସୂତ। ଅଜ୍ଞାନ ଭାବେ ତୁମେ ଭୁଲ କରୁଥିଲ, କିନ୍ତୁ ବର୍ତ୍ତମାନ ତୁମେ ଜ୍ଞାନର ଉଷା ଲୋକରେ ଉପନୀତ। ଅର୍ଥ ତୁମେ ଠିକ ବୁଝି ଯାଇଛ ଉପଯୁକ୍ତ ବେଶ କଣ ହେବା ଆବଶ୍ୟକ ଆଉ ମନୁଷ୍ୟ କିପରି ରହିବା ଆବଶ୍ୟକ। ତା ପାଖରେ ନମ୍ରତା, ସରଳତା, ଏଇ ସାଧୁତା ଗୁଣଭାବ ରହିବା ଆବଶ୍ୟକ, ତୁମେ ଜାଣିପାରିଛ। ଏଇ ସବୁ ବୁଝେଇ ସନ୍ନ୍ୟାସୀ କଣ କରିଛନ୍ତି? ନିଜର ସ୍ଥାନକୁ ସେ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି ଆଉ ଫେରି ଯାଇଛନ୍ତି। ସେ ଦିନଠୁ ରାଜା ନିଜର ଭୁଲ ବୁଝିପାରିଲେ। ସେ ଯୋଉ ଅହଙ୍କାର ତାଙ୍କ ମନରେ ଥିଲା, ଗର୍ବ ଥିଲା, ସେ ସବୁ ତାଙ୍କ ମନରୁ ଦୂରେଇ ଯାଇଛି। ଜାଣିପାରିଲ ତ ଭାଇ ଭଉଣୀ ମାନେ, କେମିତି ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ ନିଜେ ଆମେ ପରିବର୍ତ୍ତନ ହେଇପାରିବା ଆଉ ପରିବେଶ କେମିତି ଆମକୁ ପରିବର୍ତ୍ତନ ମଧ୍ୟ କରିଦେଇ ପାରିବ, ଅନ୍ୟଙ୍କର ଉପଦେଶ ଦ୍ୱାରା ମଧ୍ୟ ଆମେ କିପରି ପରିବର୍ତ୍ତନ ହେଇପାରିବା। ଠିକ ସେମିତି ଭାଇ ଭଉଣୀ ମାନେ, ତୁମମାନଙ୍କୁ ଗୁରୁମା ଗୁରୁଜୀ ମାନେ ଯାହା ବି ନିର୍ଦ୍ଦେଶ ଦଉଛନ୍ତି, ଯୋଉ ଉପଦେଶ ଦଉଛନ୍ତି, ସେ ଉପଦେଶ ଅନୁସାରେ ତୁମେ ଯଦି କାର୍ଯ୍ୟ କରିବ, ନିଶ୍ଚୟ ତମେମାନେ ମଧ୍ୟ ଭଲ ମଣିଷଟିଏ, ସୁନାଗରିକଟିଏ ହୋଇ ବାହାରିବ। ଆମର ଉପଯୁକ୍ତ ବେଶ ପକାଇ ପାଠଟି ସରିଲା। ବର୍ତ୍ତମାନ ପଢିବା। ଆଉ ଯାହାର ଯୋଉଠି ଅସୁବିଧା ରହୁଛି, ମତେ ଫୋନ ମାଧ୍ୟମରେ ପଚାରି ବୁଝି ନବ। ପ୍ରଶ୍ନ ଉତ୍ତର ପୁଣି ଆମେ ସେଇଟାକୁ ମୁଁ ହ୍ୱାଟ୍ସଆପରେ ପଠେଇ, ଲେଖିକି ପଠେଇବେ। ତୁମମାନେ ଖାତାରେ ସମସ୍ତେ